ଦର୍ଶକ ବନ୍ଧୁ, ଆପଣ ଦେଖିଥିଲେ ଆମେ ଗତ ଦିନ ଯେଉଁ ଶୀତୁଆ ପାଗରେ, କୋହଲା ପାଗରେ, ଶୀତକୁ ଖାତିରି ନ କରି ଆମେ ଭୁବନେଶ୍ୱର ଆସିଛୁ। ବ୍ରହ୍ମପୁର ଷ୍ଟେସନରେ ପ୍ରଥମେ ଆମେ ଦେଖା ହେଇଥିଲେ ଭିଡ଼ିଓ ମାଧ୍ୟମରେ। ଗଜପତି ଅଞ୍ଚଳରେ ଯେତେବେଳେ ମୁଁ ରହୁଛି ଆଉ ଆମକୁ ଗଜପତି ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକାଳ, ତାର ସହଯୋଗରେ ଆମକୁ ଏଠିକି ଆସିବାକୁ ପଡ଼ିଲା। ପିଏଚ୍ଏଫ୍ ପ୍ରକଳ୍ପ ଜରିଆରେ ସିଡ୍ ଅନୁଷ୍ଠାନ, ଯେଉଁ ଦିଲ୍ଲୀ ସ୍ଥିତ ସିଡ୍ସ ଅନୁଷ୍ଠାନର ଆନୁକୂଲ୍ୟରେ ଏଇ ବାତ୍ୟା ବା ବିପର୍ଯ୍ୟୟ ପରିଚାଳନା, ତାରି ଉପରେ ଯେଉଁ 5 ଦିନିଆ ତାଲିମ ଶିବିର ଚାଲିଛି, ସେଇ ତାଲିମରେ ନିଶ୍ଚିତ ଭାବେ ଆମେ ଭାଗ ନେଇଛୁ। ଆଉ ଭାଇ, କ'ଣ କହିବେ, ଯେଉଁ ଏଇ କାର୍ଯ୍ୟକ୍ରମକୁ ଆମେ ଉପସ୍ଥିତ ହେଲେ ଆମେ କ'ଣ କରିପାରିବା? ଆମ ଲେବଲରେ ଆମେ ଏଜ୍ ଏ ସ୍ୱେଚ୍ଛାସେବୀ ହିସାବରେ ଆମେ କ'ଣ କରିପାରିବା? ନମସ୍କାର, ମୁଁ ପ୍ରଶାନ୍ତ କୁମାର ମହାନ୍ତି। ମୁଁ ବି ଓଡ଼ିଶା ଆମର ସକାଳ ଏନ୍ଜିଓରେ କାମ କରୁଛି। ବର୍ତ୍ତମାନ ଆମକୁ ଯେଉଁ ସିଡ୍ସ ଏନ୍ଜିଓ ତରଫରୁ ଯେଉଁ ଅର୍ଗାନାଇଜ୍ ହେଉଛି 5 ଦିନ ତାଲିମ ଶିବିର, ସେଥିରୁ ଆମର ଏନ୍ଜିଓ ତରଫରୁ ମୁଁ ଆଜି ପାର୍ଟିସିପେଟ୍ କରିବାକୁ, ଅଲରେଡ଼ି 2 ଦିନ ପାର୍ଟିସିପେଟ୍ କଲାଣି, ଏବେ ତ ତୃତୀୟ ଦିନରେ ମୁଁ ଅବତୀର୍ଣ୍ଣ ହୋଇଛି। ଦେଖନ୍ତୁ, ଆମର ଭାରତରେ ଓଡ଼ିଶା ହେଉଛି ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟର ସ୍ଥଳୀ କହିଲେ ଅତ୍ୟୁକ୍ତି ହେବନି। ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରକାର ନାଁରେ ଆମର ଯେମିତିକି ଫନି ଆଉ ହୁଡ଼ୁ ହୁଡ଼ୁ, ଫନି, ତିତିଲି। ଆଉ ଫାଇଲିନ୍, ତିତିଲି, ବିଭିନ୍ନ ନାମରେ ବିଭିନ୍ନ ପ୍ରକାରର ବନ୍ୟା, ବାତ୍ୟା ଆଉ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରେ ଆଉ ଆସୁଛି, ଯାହାକି ଲୋକମାନେ, ଆମର ଜନସାଧାରଣ ମାନେ ଆମର ଓଡ଼ିଶାର ସମ୍ମୁଖୀନ ହେବାକୁ ପଡ଼ୁଛନ୍ତି। ବିଶେଷ କରି ଯେଉଁମାନେ କି ଆମର କୋଷ୍ଟାଲ ଏରିଆ, ଯେଉଁଟାକି ସାମୁଦ୍ରିକ ଏରିଆ ଅଞ୍ଚଳରେ ଏହାର ପ୍ରଭାବ ବେଶୀ ସମୁଦ୍ର ପଡୁଛି। ଅଞ୍ଚଳ। ସମୁଦ୍ର ଅଞ୍ଚଳରେ। ସେଥିପାଇଁ ଆମେ ଏଇ ଯେଉଁ ବନ୍ୟା, ବାତ୍ୟା, ବିଭିନ୍ନ ପ୍ରକାର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଆଉ ବି ଆଉ ଗୋଟେ କଥା ମୁଁ କହିବାକୁ ରଖୁଛି, ଆମର ଭାରତରେ ଆମ ପ୍ରାକୃତିକ ବିପର୍ଯ୍ୟୟର କେନ୍ଦ୍ରସ୍ଥଳୀ କହିଲେ ଅତ୍ୟୁକ୍ତି ହେବନି, ଓଡ଼ିଶା। ଓଡ଼ିଶା। ଓଡ଼ିଶା ପ୍ରଥମରେ, ପ୍ରଥମ ରାଜ୍ୟ ଭାବେ 90%। 90% ଯାହାକି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛନ୍ତି ସମ୍ମୁଖୀନ। ଜନସାଧାରଣ। ସୋ ସେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ବନ୍ୟା, ବାତ୍ୟା ପରି ବିଭିନ୍ନ ପ୍ରକାର ହାଜାର୍ଡ ଆଉ ଯେଉଁ ଆମର ଯେତେ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାକୁ ଆମେ କିପରି ମୁକାବିଲା କରିବା? ମୁକାବିଲା, I mean, ଦେଖନ୍ତୁ, ବନ୍ୟା ବାତ୍ୟାକୁ ତ ଆମେ ରୋକିପାରିବାନି, ସେ ତ ପ୍ରାକୃତିକ, ସେ ଆସିବ ହିଁ ଆସିବ। କିନ୍ତୁ ବନ୍ୟା ବାତ୍ୟା ପୂର୍ବରୁ ଆମେ ଯେଉଁ ଓଡ଼ିଶାର ଜନସାଧାରଣମାନଙ୍କୁ ତା ପୂର୍ବରୁ କେମିତି ଆମକୁ ଆମେ ସେମାନଙ୍କୁ ଆଲେର୍ଟ କରିବା? Prevention କହିଲେ ଚଳେ। ପ୍ରିଭେନ୍ସନ୍ କହିଲେ ଆଉ ସେମାନଙ୍କୁ ଇନଫର୍ମ କରିବା, ମାନେ ସୋ ଆଣ୍ଡ ସୋ ଡେଟ୍ରେ ଆଜି ବନ୍ୟା ବାତ୍ୟା ହେବାକୁ ଯାଉଛି, ଆପଣ ଉଠା ଜାଗାକୁ ପଳି ପଳି ଯାଆନ୍ତୁ କିମ୍ବା ଉଚ୍ଚା ଜାଗାକୁ ଦେଖି ଯାଆନ୍ତୁ। ଆପଣ ଧନ ଜୀବନ ଯେମିତି ସେଫ୍ଟି, ସମସ୍ତଙ୍କର ଧନ ଜୀବନ ସେଫ୍ଟି କେମିତି ହେବ, କେମିତି ସେମାନେ ନିରାପତ୍ତାରେ ସେମାନେ ଗୋଟେ ଜାଗାରେ ଗୋଟେ ଅବସ୍ଥାପିତ ହେବେ, ସେ ଲକ୍ଷ୍ୟ ଉଦ୍ଦେଶ୍ୟରେ ଆମେ ସେମାନଙ୍କୁ ପ୍ରକର ଠିକ୍ ଭାବେ ଇନଫର୍ମ କରିପାରିବୁ, ଗୋଟିଏ କଥା। ଦ୍ୱିତୀୟ କଥା, ବନ୍ୟା ବାତ୍ୟା ସମୟରେ ଯଦି ବା କିଏ କୋଉଠି ରହିଯାଆନ୍ତି କିମ୍ବା କୌଣସି ପଶୁଜନ୍ତୁ କିମ୍ବା ଆମର ପ୍ରାଣୀମାନେ କିମ୍ବା ଅନ୍ୟ ଧନ ଜୀବନ ଯଦି କିଛି ନଷ୍ଟ ହୋଇଯାଏ ବା ହେଇଯାଏ, ତାର ସେ ବନ୍ୟା ପ୍ରପୀଡ଼ିତ ବା ସେ ପ୍ରାକୃତିକ ବିପର୍ଯ୍ୟୟ ପ୍ରପୀଡ଼ିତ ସମୟରେ ଆମେ କେମିତି କରିବୁ, ଦ୍ୱିତୀୟ ଲକ୍ଷ୍ୟ। ଯେମିତି ତୃତୀୟ ଅଧିକ ଲକ୍ଷ୍ୟ ଅଧିକା କ୍ଷତି ନ ହବ। ନ ହବ। ତୃତୀୟ ଲକ୍ଷ୍ୟ, ବନ୍ୟା ବାତ୍ୟା ବା ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ପରେ କେମିତି ଆମେ କରିବୁ, ଏଇ ତିନୋଟି ଲକ୍ଷ୍ୟ। ତାଙ୍କର ରିକଭରି ପାଇଁ ଆମେ କୋଉ ପ୍ରକାର ସହଯୋଗ ମାନେ କରିପାରିବା? କାହାର କ'ଣ କ୍ଷତି ହେଇଯାଇଛି, ସେମାନେ କେମିତି ଆଉଥରେ ସେଇଟା ବନ୍ୟା ବାତ୍ୟା ସରିଲା ପରେ, ଆମର ପୋଷ୍ଟ ଯୋଉଟାକି ବନ୍ୟା ପରେ ସେମାନେ କେମିତି ଆଉଥରେ ଲୋକ ଠିକ୍ ଭାବେ ଅବସ୍ଥାପିତ ହେବେ, ସେମାନଙ୍କ ଧନ ଜୀବନ ପୁଣି ଆଉଥରେ ତାଙ୍କର ଯୋଉ ଯୋଉ କାର୍ଯ୍ୟକ୍ରମରେ ପୁଣି ଚାଲୁ ରଖିବେ, ସେମାନେ କ'ଣ କ'ଣ ହଜିଯାଇଛି, କ'ଣ କ'ଣ ସେମାନେ ହଜିଯାଇଛନ୍ତି, ସେମାନଙ୍କୁ କେମିତି ରିକଭରି ହେବ, ବିଭିନ୍ନ ପ୍ରକାର ଏଇସବୁ ସହାୟତା ଆମେ କିପରି ଦେଇପାରୁ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ଲିଆଜନ୍ କରିକିରି ଆଉ ଆମର ଜନସାଧାରଣ ତଥା ଲୋକାଲ ଯେଉଁମାନେ ପ୍ରପୀଡ଼ିତ ଅଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରି ବିଭିନ୍ନ କମିଟି, ବିଭିନ୍ନ କମିଟି ଜରିଆରେ ଅନୁଷ୍ଠାନ ବିଭିନ୍ନ ସହିତ ଯୋଡ଼ି ହେଇକି ଯୋଗାଯୋଗ କରିକିରି ତାର କିପରି ଆମେ ମୁକାବିଲା କରିପାରିବୁ, ସେଇ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ନେଇକିରି ବିଭିନ୍ନ ପ୍ରକାର ଆମକୁ ଆମର ସମସ୍ୟାମାନର ସମାଧାନ କରିପାରିବା। I mean, ସେମାନଙ୍କୁ ଆମର ଯେଉଁ ପ୍ରାଇମେରୀ ବେସିକ୍ ନିଡ୍ ଆମେ ଯୋଗାଇ ଦେଇକିରି ସେମାନଙ୍କୁ ବିସ୍ଥାପିତ ଯେଉଁ ଅଛନ୍ତି, ସେମାନଙ୍କୁ ପୁଣି ସେମାନଙ୍କ ଧନ ଜୀବନ କେମିତି ରିକଭରି ବିସ୍ଥାପିତ ହେବେ ସେଇ ସମୟରେ ବା ହେବାର କିଛି ସମ୍ଭାବନା ଯଦି ବି ଅଛି, ତାର କିପରି ଆମେ ମୁକାବିଲା କରିପାରିବା? କରିବା, ସେଇ ବିଷୟରେ ଆମର ଯେଉଁ 5 ଦିନିଆ ତାଲିମ ଶିବିରରେ ଆମେ ଯୋଗ ଦେଇଛୁ। ବର୍ତ୍ତମାନ 2 ଦିନ ଅଲରେଡ଼ି ଅତିକ୍ରମ କରିସାରିଲୁ ଆଉ ଆଗାମୀ ଯେଉଁ 3 ଦିନ ଆମେ ମଧ୍ୟ ଏଇସବୁ କାର୍ଯ୍ୟକ୍ରମ ଉପରେ କିପରି ଶିଖି ଆମର ଡାଇରେକ୍ଟ ଫିଲ୍ଡ ଲେଭେଲରେ ଏହାକୁ କିପରି ଆମେ ଏହାର ମୁକାବିଲା କରିପାରିବୁ, ସମାଧାନ ସମସ୍ୟାର, ସେ ଉପରେ ଆଜି ଆମର ଚର୍ଚ୍ଚା ଚାଲିଥିଲା। ଧନ୍ୟବାଦ। ଦର୍ଶକ ବନ୍ଧୁ, ଶୁଣିଲେ ଆମର ଏଇ ଯୋଉ କାର୍ଯ୍ୟକ୍ରମର ସାରଣୀଟା ଶୁଣିଲେ ସାଥୀଙ୍କ ଠାରୁ। ଆଶା ରଖୁଛୁ ଆମେ ଏଇ 5 ଦିନରେ ନିଶ୍ଚିତ ଭାବେ ଏ ଯେଉଁ ବିପର୍ଯ୍ୟୟ ପରିଚାଳନାର ବିଭିନ୍ନ ଏଙ୍ଗେଲ ରହିଛି, ସବୁ ଏଙ୍ଗେଲରୁ ଆମେ କିପରି ଆମେ ଶିଖିପାରିବା ଆଉ କାମ ବି କରିପାରିବା ଫିଲ୍ଡରେ, ତାର ମଧ୍ୟ ଆମେ ସାହସ ଜୁଟାଉଛୁ। ବର୍ତ୍ତମାନ ଆପଣଙ୍କର ଆଶୀର୍ବାଦ ରହୁଛି। ରହିଲୁ।